ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆପଣ ଜାଣିଥିବେ ଡିଏଫ୍ଓ ଆଉ ଆମର ଜଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି, ତ ତାଙ୍କ ଭିତରେ ଯେଉଁ ହ୍ୱାଟ୍ସଆପ୍ ଲିଙ୍କ୍ କଥା ଆମେ କହିବା, ଯେଉଁଟା ହ୍ୱାଟ୍ସଆପ୍ ଚାଟ୍ ଯେଉଁଟା ଭାଇରାଲ୍ ହୋଇଥିଲା, ତ ସେଇଟାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଆକ୍ଚୁଆଲି କ'ଣ ସେଥିରେ ଲିଙ୍କ୍ ରହିଥିଲା? ଯେହେତୁ ସୌମ୍ୟଙ୍କ କେସ୍କୁ ଅଲରେଡ଼ି ମାସେ ହୋଇଗଲାଣି, ମାସେ ପାଖାପାଖି ହୋଇଗଲାଣି, ତ ଆରି ଭିତରେ ସତ୍ୟତା ପଦାକୁ ଆସିପାରୁନି। ଆରି ଭିତରେ ଅଥବଥ୍ୟ ହୋଇଗଲେଣି ତାଙ୍କର ଘର ଲୋକମାନେ, ସୌମ୍ୟଙ୍କ ଘର ଲୋକ, ଘର ସେ ଘର ଧାଇଁ ଧାଇଁ ଆମେ କହିପାରିବା ତାଙ୍କର ଗୋଟେ ପ୍ରକାର ମାନେ କ୍ଲାନ୍ତ ହୋଇପାରିଲେଣି। ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ବି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମାନେ ସେମାନେ ଯାଇଛନ୍ତି। ଆମେ କହିପାରିବା ଯେଉଁ ରହିଛନ୍ତି ଜଙ୍ଗଲ ମନ୍ତ୍ରୀ ଯେଉଁ ବିକ୍ରମ କେଶରୀ, ତାଙ୍କ ନାଁରେ ମଧ୍ୟ ଆଙ୍ଗୁଳି ଉଠାଯାଇଛି ତ ତାଙ୍କୁ ଇସ୍ତଫା କରାଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡିସିସନ୍ ନିଆଯାଇ ନାହିଁ କି କୌଣସି ସେ ବିଷୟରେ ଯେଉଁ ଜଙ୍ଗଲ ମନ୍ତ୍ରୀକୁ ବା ଡିଏଫ୍କୁ ମଧ୍ୟ ତଦନ୍ତ ଘେରକୁ ଆସିନାହିଁ। ଯିଏ ଯେଉଁ ଡିଏଫ୍ଙ୍କର ଲିଙ୍କ୍ ରହିଛି ଜଙ୍ଗଲ ମନ୍ତ୍ରୀଙ୍କ ସହିତ, ବା ଆମେ କହିପାରିବା ଜଙ୍ଗଲ ମନ୍ତ୍ରୀଙ୍କର ପିଏସ୍ ଯିଏ ଥିଲେ, ତ ତାଙ୍କ ସହିତ ଡିଏଫ୍ଙ୍କର ଭଲ ସମ୍ପର୍କ ଥିଲା, ଯିବା ଆସିବା ଲାଗିଥିଲା, ଏମିତି ବହୁତ କିଛି କଥା ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ତା ଭିତରେ କୌଣସି ଖୁଲାସା ହୋଇପାରୁନାହିଁ କି କହିବା ପାଇଁ ଯେଉଁ ମେସେଜ୍ ଚାଟ୍ କରିଥିଲେ କ'ଣ ଆକ୍ଚୁଆଲି ସେ ମେସେଜ୍ ଚାଟ୍ ଥିଲା। ବର୍ତ୍ତମାନ ସବୁଠାରୁ ବଡ଼ କଥା ରହିଲା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ବିଷୟରେ କ'ଣ ଡିସିସନ୍ ନେବେ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ରହିଛି। କାରଣ ଯେହେତୁ ମନ୍ତ୍ରୀ ପଦ କଥା ଆମେ କହିପାରିବା, ତ ନିଶ୍ଚିତ ଭାବରେ ଯେହେତୁ ପୂର୍ବରୁ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଜଣେ ମନ୍ତ୍ରୀ, ତ ବର୍ତ୍ତମାନ ପାଳି ରହିଛି ଯେଉଁ ଆମର ବିକ୍ରମ କେଶରୀ ଜଙ୍ଗଲ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ, ତାପରେ କ'ଣ ଡିସିସନ୍ ନେବେ ଯେହେତୁ ଏତେ ବଡ଼ କେସ୍ ବହୁତ ଦିନ ହୋଇଗଲାଣି। ତାପରେ ଗତକାଲି ଆମେ କହିପାରିବା ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଲିଙ୍କ୍ ହୋଇଛି, ଆକ୍ଚୁଆଲି ନିଶ୍ଚିତ ଭାବରେ ଏସବୁ କଥା ଜାଣିଲା ପରେ ମୁଖ୍ୟମନ୍ତ୍ରୀ କ'ଣ ଡିସିସନ୍ ନେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୁହଁ ଖୋଲି ନାହାନ୍ତି ଆମେ କହିପାରିବା। ତ କହିବା କଥା ଖବର ଅନୁସାରେ ଯାହା ସୂଚନା ଅନୁସାରେ ଦେଖା ହୋଇପାରିନାହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆଉ କୌଣସି ବାଇଟ୍ ସେ ଦେଇନାହାନ୍ତି। ନିଶ୍ଚିତ ଭାବରେ ଆଗକୁ କଥା ରହିଛି ଯେ କ'ଣ ବାଇଟ୍ ଦେବେ ମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀଙ୍କ ବିଷୟରେ ସେ କ'ଣ କହିବେ ଆଉ କ'ଣ ତାଙ୍କ ଉପରେ ଡିସିସନ୍ ନେବେ ସମସ୍ତଙ୍କୁ ଅପେକ୍ଷା ରହିଛି। ଆପଣଙ୍କର କ'ଣ ରହିଛି, ନିଶ୍ଚିତ ଭାବରେ କ'ଣ ଆକ୍ଚୁଆଲି ଡିସିସନ୍ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।